ଓଡ଼ିଆ ଇତିହାସରେ ଗର୍ବର ପ୍ରତୀକ ବାରବାଟୀ ଦୁର୍ଗ। ଏହାର ନାଁ ଅନୁସାରେ ପ୍ରତିଷ୍ଠା ହୋଇଥିଲା ବାରବାଟୀ ଷ୍ଟାଡିୟମ। ଏହା ଓଡ଼ିଆ ଐତିହ୍ୟ ସହିତ ଜଡ଼ିତ। ଐତିହାସିକ କଟକ ସହରର ମହାନଦୀ ନିକଟରେ ଅବସ୍ଥିତ ଏହି ଷ୍ଟାଡିୟମ 25 ଏକର ଜାଗା ଉପରେ ତିଆରି ହୋଇଛି ବାରବାଟୀ ଷ୍ଟାଡିୟମ ଏବଂ ଏଠାରେ 60,000 ଦର୍ଶକ ଏକାଠି ଖେଳ ଉପଭୋଗ କରିବାର ବ୍ୟବସ୍ଥା ରହିଛି। ମୁମ୍ବାଇର ବ୍ରାବୋନ୍ ଷ୍ଟାଡିୟମ ଢାଞ୍ଚାରେ ତିଆରି ହୋଇଛି ଏହି ଷ୍ଟାଡିୟମ। ଏଠାରେ ରହିଛି ଅତ୍ୟାଧୁନିକ ଶୈଳୀର ଫ୍ଲଡ୍ଲାଇଟ୍ର ବ୍ୟବସ୍ଥା, ଯାହା ଦିବାରାତ୍ର ମ୍ୟାଚ୍ ପାଇଁ ଉଦ୍ଦିଷ୍ଟ। ବାରବାଟୀ ପଡ଼ିଆର ଦୁଇ ପାର୍ଶ୍ୱରେ ରହିଛି ମହାନଦୀ ଓ ପାଭିଲିୟନ୍ର ଶେଷ ପଟ। ଷ୍ଟାଡିୟମରେ 1982ରୁ ଦିନିକିଆ ଏବଂ 1987ରୁ ଟେଷ୍ଟ କ୍ରିକେଟ୍ ଆରମ୍ଭ ହୋଇଥିଲା। 1982 ଜାନୁଆରୀ 27 ତାରିଖରେ ଏଠାରେ ଖେଳାଯାଇଥିଲା ପ୍ରଥମ ଦିନିକିଆ। ପ୍ରଥମ ମ୍ୟାଚ୍ ଥିଲା ଭାରତ ଓ ଇଂଲଣ୍ଡ ମଧ୍ୟରେ। ସେହିପରି 1987 ଜାନୁଆରୀ 4ରୁ 7 ତାରିଖ ପର୍ଯ୍ୟନ୍ତ ଏଠାରେ ଖେଳାଯାଇଥିଲା ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିଲା। ଅନେକ ଚିତାକର୍ଷକ ମ୍ୟାଚ୍ର ମୁଖସାକ୍ଷୀ ହେଉଛି ବାରବାଟୀ। ଏଠାରେ ଏପର୍ଯ୍ୟନ୍ତ 13ଟି ଦିନିକିଆ ଓ 2ଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ଶେଷ ଦିନିକିଆ ଗତବର୍ଷ ନଭେମ୍ବର 26 ତାରିଖରେ ଖେଳାଯାଇଥିବା ବେଳେ ଶେଷ ଟେଷ୍ଟ 1995 ନଭେମ୍ବର 8 ତାରିଖରୁ 12 ତାରିଖ ମଧ୍ୟରେ ଖେଳାଯାଇଛି।